ଦର୍ଶକ ବନ୍ଧୁ, ମୁଁ ସ୍ମିତା ସୋନାଲି ମୋର ୟମି ଟମି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ହେଲ୍ଦି ଡିଶ୍ ବନେଇବା, ଗଜାମୁଗ ବୁଟ ତରକାରୀ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଆଗରୁ ଗୋଟେ କପ୍ ମୁଗକୁ ବତୁରେଇକି ଗଜାମୁଗ ପ୍ରସ୍ତୁତ କରିନେଇଥିଲି। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକରରେ ଗଜାମୁଗକୁ ସିଝେଇ ନେବା। ଟେଷ୍ଟ ଅନୁସାରେ ଲୁଣ, ହାଫ୍ ପିଞ୍ଚ ହଳଦୀ ଗୁଣ୍ଡ, 15ରୁ 20ଟା ବାଦାମ ମଞ୍ଜି ପକାଇ ହାଇ ଫ୍ଲେମ୍ରେ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଅଦା ହାଫ୍ ଇଞ୍ଚ, ରସୁଣ 5ଟାରୁ 7ଟା କୁଲା, ଡାଲଚିନ୍ ହାଫ୍ ଇଞ୍ଚ, ଗୁଜୁରାତି 2ଟା, ଗୋଟା ଜିରା ଗୋଟେ ଚାମଚ, ଗୋଟା ଧଣିଆ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ, ପିଆଜ ଗୋଟେ, ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଆପଣ ଚାହିଁଲେ ମସଲା କମ୍ କି ବେଶୀ ଆପଣଙ୍କ ହିସାବରେ କରିପାରିବେ। ମସଲା ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଉପରେ ଏକ କଡ଼େଇ ବସେଇବା। କଡ଼େଇଟାକୁ ତାତିବାକୁ ଦେବା। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକିଏ ଗରମ ହୋଇଗଲେ ସେଥିରେ 2ଟା ତେଜପତ୍ର ପକାଇଦେବା। କାଟିକି ରଖିଥିବା ଲମ୍ବା ଲମ୍ବା ସରୁ ପିଆଜ ଗୋଟେ ପକାଇଦେବା। ପିଆଜକୁ ଭାଜି ନେବା। ପିଆଜ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ବାଟି ରଖିଥିବା ମସଲାକୁ ପକାଇଦେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଟମାଟୋ ପକାଇଦେବା। ବର୍ତ୍ତମାନ ଏବେ ମସଲାକୁ କଷିବା। ଟିକେ ପାଣି ଦେଇ ଦେଇ କଷିବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ସିଝେଇ ରଖିଥିବା ଗଜା ମୁଗ ଆଉ ବାଦାମକୁ ଆଡ଼୍ କରିବା। ମୁଁ ଆଗରୁ କଳା ବୁଟ ହାଫ୍ କପ୍ ସିଝେଇକି ରଖିଥିଲି, ତାକୁ ବି ଆଡ଼୍ କରିବା। ବର୍ତ୍ତମାନ ଏବେ ଭଲକି ମିକ୍ସ କରିଦେବା। ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଏବେ ହାଫ୍ କପ୍ ପାଣି ଦେଇ ଆଉ ଟିକେ ଗୋଳେଇ ଦେଉଛି। ସେଟା ଭିଡ଼ିଓରେ ଦେଖାଇବାକୁ ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ଆଉ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ପରେ ଖୋଲିକି ଦେଖିବା, ଆମର ପାଣି ଫୁଟିଗଲାଣି ଆଉ ଉପରେ ତେଲ ବି ଆସିଗଲାଣି। ଗଜାମୁଗ ତରକାରୀ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ତାକୁ ଟିକେ ଗୋଳେଇ ନେବା ଆଉ ହାଫ୍ ଚାମଚ କସ୍ତୁରୀ ମେଥି ପକାଇଦେବା। ତାକୁ ଗୋଳେଇ ଦେବା ଆଉ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଆଉ ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। Thank you.